ସରିଯାଇଛି ପ୍ଲସ୍ ଥ୍ରୀ ସେକେଣ୍ଡ ସିଲେକ୍ସନ୍ ପ୍ଲସ୍ ଥ୍ରୀ ସେକେଣ୍ଡ ସିଲେକ୍ସନ୍ ସୁଦ୍ଧା ଓଡ଼ିଶାରେ ପ୍ରାୟତଃ 56% ସିଟ୍ ବଳକା ରହିଛି, ଯାହାକି ଉଚ୍ଚଶିକ୍ଷା ବିଭାଗ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଖାପାଖି 56% ସିଟ୍ ବା 1,53,242 ସିଟ୍ରେ ପିଲାମାନେ ଆଡ଼ମିସନ୍ କରିନାହାନ୍ତି। ଯାହା ବି ଆପଣମାନଙ୍କର ଅଫିସିଆଲ୍ ଡାଟା ଆସୁଛି, ପିଲାମାନେ ସ୍ନାତକରୁ ମୁହଁ ଫେରାଉଛନ୍ତି ବା ପ୍ଲସ୍ ଥ୍ରୀ ପଢ଼ିବା ପାଇଁ ଇଚ୍ଛୁକ ନୁହଁନ୍ତି। ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି ଯେ ପ୍ଲସ୍ ଥ୍ରୀ ସେକେଣ୍ଡ ସିଲେକ୍ସନ୍ରେ କେତେ ଗୋଟି ସିଟ୍ ବଳକା ରହିଛି ଏବଂ ପ୍ଲସ୍ ଥ୍ରୀ ଥାର୍ଡ଼ ସିଲେକ୍ସନ୍ରେ କେତେ ଗୋଟି ସିଟ୍ ପାଇଁ ନାମ ଲେଖା ହେବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ କ୍ଷମା ପ୍ରାର୍ଥନା, ମୋର ପାଟିରେ ଏକ ଅପରେସନ୍ କାରଣରୁ ମୋର ଭଏସ୍ରେ କିଛି ଆପଣମାନଙ୍କୁ ପରିବର୍ତ୍ତନ ଦେଖାଯାଇପାରେ, ଆଶା କରେ ଆପଣମାନେ ବୁଝିପାରୁଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମୁଁ ମଧ୍ୟ କହିଥିଲି ଆପଣଙ୍କୁ ପ୍ଲସ୍ ଥ୍ରୀ ସେକେଣ୍ଡ ସିଲେକ୍ସନ୍ ସୁଦ୍ଧା ଓଡ଼ିଶାରେ ପ୍ରାୟ 56% ସିଟ୍ରେ ପିଲାମାନେ ଆଡ଼ମିସନ୍ କରିନାହାନ୍ତି ଏବଂ ସେ 56% ସିଟ୍ ମଧ୍ୟରୁ ସାଇନ୍ସର ସିଟ୍ ଅଧିକା ଅଛି। ତାର ଅର୍ଥ ପିଲାମାନେ ପ୍ଲସ୍ ଥ୍ରୀ ସାଇନ୍ସ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ନାହାନ୍ତି, ସେଥିପାଇଁ ବିଜ୍ଞାନର ଅର୍ଦ୍ଧାଧିକ ସିଟ୍ରେ ନାମଲେଖା ହେଇନି ଏବଂ ଶେଷ ଗତକାଲି ଯେଉଁ ଶେଷ ହୋଇଛି ଆପଣମାନଙ୍କ ପ୍ଲସ୍ ଥ୍ରୀ ସେକେଣ୍ଡ ସିଲେକ୍ସନ୍ ପ୍ଲସ୍ ଥ୍ରୀ ସେକେଣ୍ଡ ସିଲେକ୍ସନ୍ ସେ ସୁଦ୍ଧା ପ୍ରାୟତଃ 53,242 ସିଟ୍ ଖାଲି ରହିଛି, ଯାହାକି ଉଚ୍ଚଶିକ୍ଷା ବିଭାଗ ପାଇଁ ମୁଣ୍ଡ ବିନ୍ଧାର କାରଣ। ତାହେଲେ ଆସନ୍ତୁ ଜାଣିବା ଏଇଥର ବା ପ୍ଲସ୍ ଥ୍ରୀ ସେକେଣ୍ଡ ସିଲେକ୍ସନ୍ରେ କେତେ ଜଣ ପିଲା ନାମ ଲେଖାଇଛନ୍ତି। ଆପଣମାନେ ଧ୍ୟାନ ଦିଅନ୍ତୁ, ପ୍ଲସ୍ ଥ୍ରୀ ଫାର୍ଷ୍ଟ ସିଲେକ୍ସନ୍ରେ ପାଖାପାଖି 92,247 ଜଣ ଆବେଦନ କରିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟ 43,000 ଯୋଗ୍ୟ ବିବେଚିତ ହୋଇଥିବା ବେଳେ ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା ସେ ସୁଦ୍ଧା ପ୍ରାୟ 30,000 ନାମ ଲେଖାଇଛନ୍ତି। ସେକେଣ୍ଡ ସିଲେକ୍ସନ୍ରେ ପାଖାପାଖି 43,000 ସିଲେକ୍ସନ୍ ହୋଇଥିଲା ପିଲାଙ୍କର, ସେହି 43,000 ପିଲାଙ୍କ ଭିତରୁ ମାତ୍ର 30,000 ପିଲା କଲେଜ ଯାଏଁ ନାମ ଲେଖାଇଛନ୍ତି, ଆହୁରି 10,000 ପିଲା ନାମ ଲେଖାଇବାରୁ ଦୂରେଇ ରହିଛନ୍ତି। ଏବେ ସୁଦ୍ଧା କଳା ବିଭାଗରେ 1,54,828 ସିଟ୍ରୁ 79,823 ଜଣଙ୍କ ନାମ ଲେଖାଇଛନ୍ତି। କଳାରେ ପାଖାପାଖି 150,000 ସିଟ୍ ଥିଲା, ଏବେ 80,000 ପିଲା ନାମ ଲେଖାଇଛନ୍ତି, ଆହୁରି 75,000 ସିଟ୍ ଖାଲି ରହିଛି। ମନେ ରଖିବେ ପ୍ଲସ୍ ଥ୍ରୀ ଆର୍ଟ୍ସରେ ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା 75,000 ସିଟ୍ ଭାକାଣ୍ଟ ରହିଛି ଏବଂ ଏବେ ଜାଣିବା ଫିଜିକାଲ୍ ସାଇନ୍ସରେ କେତେ ପିଲା ଭାକାଣ୍ଟ ରହିଛି। ଫିଜିକାଲ୍ ସାଇନ୍ସରେ 45,071 ସିଟ୍ରୁ 30,725, ଫିଜିକାଲ୍ ସାଇନ୍ସରେ ଆପଣଙ୍କ ଟୋଟାଲ୍ ସିଟ୍ ହେଉଛି 45,071 ଏବଂ ଆଡ଼ମିସନ୍ ହେଇଛନ୍ତି 30,725। ପାଖାପାଖି 15,000 ସିଟ୍ ଫିଜିକାଲ୍ ସାଇନ୍ସରେ ଭାକାଣ୍ଟ ଅଛି। ତା ସହିତ ବାୟୋଲୋଜିକାଲ୍ ସାଇନ୍ସରେ ବାୟୋଲୋଜିକାଲ୍ ସାଇନ୍ସ ସିଟ୍ ହେଉଛି 28,228 ଏବଂ ପିଲାମାନେ ଆଡ଼ମିସନ୍ ନେଇଛନ୍ତି 17,614 ବା ଭାକାଣ୍ଟ ବି ରହିଛି ଆପଣମାନଙ୍କର 17,614 ଏବଂ ବାଣିଜ୍ୟରେ 31,964 ସିଟ୍ରୁ 20,231 ସିଟ୍ ଭାକାଣ୍ଟ ରହିଛି ଏବଂ ସଂସ୍କୃତରେ 9,221 ସିଟ୍ ଥିଲା, ସେଥିରୁ 6,228 ସିଟ୍ ଭାକାଣ୍ଟ ରହିଛି, ଯାହାକି ଉଚ୍ଚଶିକ୍ଷା ବିଭାଗର ସର୍ବୋକୃଷ୍ଟ ମୁଣ୍ଡବିନ୍ଧାର କାରଣ। ଏବେ ଯିବା ବଳଗା ସିଟ୍ ପାଇଁ, ଆପଣମାନେ ଜାଣିଥିବେ ବଳଗା ସିଟ୍ ପାଇଁ ତୃତୀୟ ପର୍ଯ୍ୟାୟରେ ବା ଥାର୍ଡ଼ ସିଲେକ୍ସନ୍ ଆପଣମାନଙ୍କ 16 ଆସିବ। ତା ସହିତ ଆପଣମାନଙ୍କର 16 ପ୍ରକାଶ ପାଇବ, ଏଥିରେ ଯୋଗ୍ୟ ବିବେଚିତ ପିଲାମାନେ 18-22 ମଧ୍ୟରେ ନାମ ଲେଖାଇ ପାରିବେ। ଯେଉଁମାନେ ଥାର୍ଡ଼ ସିଲେକ୍ସନ୍ରେ ସିଲେକ୍ଟ ହେବେ ସେମାନେ 18-22 ଭିତରେ କଲେଜ ଯାଏଁ ନାମ ଲେଖାଇ ପାରିବେ ଏବଂ ଥାର୍ଡ଼ ସିଲେକ୍ସନ୍ ସରିସାରିଲା ପରେ ଆମର ସ୍ପଟ୍ ନାମ ଲେଖା ଆବେଦନ ହେବ। ସ୍ପଟ୍ ପାଇଁ ଗାଇଡ଼ଲାଇନ୍ସ ଭିଡ଼ିଓ ମୁଁ କାଲି ଅପଲୋଡ଼ କରିଛି, ଆପଣମାନେ ଚାହିଁଲେ ସ୍ପଟ୍ ଡିଟେଲ୍ସ ଗାଇଡ଼ଲାଇନ୍ସ ଭିଡ଼ିଓ ଦେଖିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବି, ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର କଲେଜରେ ପ୍ଲସ୍ ଥ୍ରୀ ସେକେଣ୍ଡ ସିଲେକ୍ସନ୍ ସୁଦ୍ଧା କେତେ ଗୋଟି ସିଟ୍ ଭାକାଣ୍ଟ ରହିଛି ନିଜ ଫୋନ୍ରେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ ବକ୍ସରେ ଏହାର ଡାଇରେକ୍ଟ ଲିଙ୍କ ଦେଇଦେବି, ଆପଣ କରିବେ ସେ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ୱେବସାଇଟ୍ଟି ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଏବଂ ଏ ୱେବସାଇଟ୍ ଆପଣମାନଙ୍କୁ ଦେଖିସାରିଲା ପରେ ଏଠି ଆପଣମାନଙ୍କୁ ନିଜର ମନପସନ୍ଦର କଲେଜର ଯେଉଁ ଜିଲ୍ଲାରେ ସେ କଲେଜ ଅଛି, ସପୋଜ୍ ଆପଣ ରେଭେନ୍ସା ୟୁନିଭର୍ସିଟି କିମ୍ବା ଗଙ୍ଗାଧର ମେହେର ୟୁନିଭର୍ସିଟି ଦେଖିବାକୁ ଚାହୁଁଛନ୍ତି, ତେଣୁ ସେଇ ୟୁନିଭର୍ସିଟି କେଉଁ ଜିଲ୍ଲାରେ ଅଛି ତେଣୁ ସେଇ ଜିଲ୍ଲାକୁ ପ୍ରଥମେ ଆପଣମାନଙ୍କୁ ଚୟନ କରିବା ପାଇଁ ପଡ଼ିବ। ସପୋଜ୍ ଉଦାହରଣ ଭାବେ ମୁଁ ଗୋଟେ କଲେଜ ଆପଣମାନଙ୍କୁ ଦେଖାଇ ଦେଉଛି, ସପୋଜ୍ ମୁଁ ଏଠି କଳାହାଣ୍ଡିକୁ ଚୁଜ୍ କଲି, କଳାହାଣ୍ଡି ଜିଲ୍ଲାର ଗୋଟେ କଲେଜ ଏକ୍ଜାମ୍ପଲ୍ ଭାବେ ଆପଣମାନଙ୍କୁ ଦେଖାଇଦେବି ଏବଂ କଳାହାଣ୍ଡି ଚୁଜ୍ କରିସାରିଲା ପରେ ଜଷ୍ଟ ମୁଁ ଆପଣମାନଙ୍କୁ ଗୋଟେ ଦେଖାଇ ଦେଉଛି କଲେଜ, ଗୋଟେ ମାଆ ମାଣିକେଶ୍ୱରୀ ଡିଗ୍ରୀ କଲେଜ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବି, ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରିବେ ଆଡ଼ମିସନ୍ ନେଇଛନ୍ତି କେତେ ଏବଂ ଭାକାଣ୍ଟ ରହିଛି କେତେ। ଏହିପରି ଚାହିଁଲେ ଆପଣ ମନପସନ୍ଦର କଲେଜର ଥିବା ଭାକାଣ୍ଟ ସିଟ୍ ଏବଂ କେତେ ଜଣ ପିଲା ଆଡ଼ମିସନ୍ ନେଇଛନ୍ତି ଏବଂ ଷ୍ଟ୍ରେଣ୍ଥ କେତେ
ଆପଣ ମାନେ ନିଜ ଫୋନରେ ଦେଖିପାରିବେ ଦେଖିପାରୁଥିବେ ଆର୍ଟ୍ସ ଏଜୁକେସନ୍ ଥିଲା 32 ସିଟ୍, ଆଡ଼ମିଶନ୍ ନେଇଛନ୍ତି 2 ଜଣ ମାତ୍ର ଏବଂ ଭାକାଣ୍ଟ ରହିଛି 30 ଜଣ। ସେହିପରି ଇଂଲିଶ ସିଟ୍ 8, ଆଡ଼ମିଶନ୍ ନେଇଛନ୍ତି 2 ଜଣ, ଭାକାଣ୍ଟ ରହିଛି 6, ଭାକାଣ୍ଟ ରହିଛି 6 ସିଟ୍। ସେହିପରି ଜିଓଗ୍ରାଫିରେ 16, ଆଡ଼ମିଶନ୍ ନେଇଛନ୍ତି ମାତ୍ର 2 ଜଣ ଏବଂ ଭାକାଣ୍ଟ ରହିଛି 14। ଦେଖନ୍ତୁ ଯେଉଁ ଭାକାଣ୍ଟ ସିଟ୍ ଦେଖୁଛନ୍ତି ଏଇମାନେ ହେଲେ ସ୍ଲାଇଡ଼୍ ଏବଂ ଫ୍ଲୋଟ୍ ପିଲା, ଯେଉଁମାନଙ୍କର ସିଲେକ୍ସନ୍ ଆସିଥିଲା। ଯେହେତୁ ସେମାନେ ସ୍ଲାଇଡ଼୍ କିମ୍ବା ଫ୍ଲୋଟ୍ କରିଛନ୍ତି ତେଣୁ ସେମାନଙ୍କ ନାମ ଆଡ଼ମିଶନ୍ ଲିଷ୍ଟ ଆସିନାହିଁ। ଯେଉଁମାନେ ଫିଜ୍ ମାରିକି ଇଣ୍ଟିମେସନ୍ ନେଇକି ଡାଉନ୍ ଆଡ଼ମିଶନ୍ କରିଥିବେ ସେମାନଙ୍କ ଲିଷ୍ଟ ଆଡ଼ମିଶନ୍ ପର୍ଯ୍ୟାୟରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତେଣୁ ଆପଣମାନେ ଖୁସି ହେବେ ଯେ ଏତେ ଭାକାଣ୍ଟ ସିଟ୍ ରହିଛି। ଯେଉଁମାନେ ସ୍ଲାଇଡ଼୍ ଏବଂ ଫ୍ଲୋଟ୍ କରିଥିଲେ ଯେହେତୁ ସେମାନେ ଆଡ଼ମିଶନ୍ କରିନାହାନ୍ତି ସେମାନଙ୍କ ସିଟ୍କୁ ଆଜି ଭାକାଣ୍ଟ ହିସାବରେ ଦର୍ଶାଯାଇଛି। ଯେଉଁମାନେ କେବଳ ଫ୍ରିଜ୍ କରିଥିଲେ ସେମାନଙ୍କର ଆଡ଼ମିଶନ୍ ଏଠି ଆପଣଙ୍କୁ ଦର୍ଶାଯାଇଛି। ଆଶା କରେ ଆପଣମାନେ ଚାହିଁଲେ ନିଜ କଲେଜର ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଲିଙ୍କ୍ ମାଧ୍ୟମରେ ଆପଣମାନେ ଦେଖିବେ।